ସୁତ ପୁତ୍ର କର୍ଣ୍ଣ ତୁମେ କ'ଣ ବିଷର ପ୍ରୟୋଗ କରିଥିଲ? ନାଇଁ। ତାହେଲେ ଠିକ୍ ଅଛି, ଏହି ଫୁଟନ୍ତା ତେଲରେ ନିଜର ହାତ ବୁଡ଼ା। ଯଦି ତୁମ ହାତ ପୋଡ଼ିଯାଏ ତେବେ ତୁମକୁ ତୁମର ଅସତ୍ୟ କହିବାର ଦଣ୍ଡ ମିଳିଯିବ। ଯଦି ତୁମେ ସୁରକ୍ଷିତ ରହିଯିବ ତାହେଲେ ଏହା ସିଦ୍ଧ ହୋଇଯିବ ଯେ ସତ୍ୟ ତୁମ ପକ୍ଷରେ ହିଁ ଅଛି। ଆସନ୍ତାକାଲି ସନ୍ଧ୍ୟା 7:30 ମେଗା ଧାରାବାହିକ ସୂର୍ଯ୍ୟପୁତ୍ର କର୍ଣ୍ଣ, ଏବେ କେବଳ ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।